ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଛୋଲେ ତରକାରୀଟା ଆପଣଙ୍କୁ ମୁଁ କେମିତି ହେବ ମୁଁ ଆପଣଙ୍କୁ ମୁଁ ବତାଉଛି। ଏଇଟା ବହୁତ କମ୍ ତେଲରେ ଏବଂ କଞ୍ଚାରେ ସବୁ ହେବ, କିଛି କଷିବାର ମସଲା କଷିବାର କିଛି ନାହିଁ। ଆପଣ ବର୍ତ୍ତମାନ ଛୋଲେକୁ 5-6 ଘଣ୍ଟା ଭଲ ଭାବରେ ପାଣିରେ ତାକୁ ଟିକେ ବତୁରେଇକି ରଖିବେ। ଯେମିତି ଦେଖିବେ ହାତରେ ଟିକେ ଚାପି ଦେଲା ବେଳକୁ ଯେମିତି ଭାଙ୍ଗି ଯାଉଥିବ, ସେମିତି ଭଲ ଭାବରେ ବତୁରେଇ ଦେବେ। ସେଥିରେ ଟିକେ ଆଳୁ ଗୋଟେ କାଟିକିରି ଦେବେ, ତାପରେ ସେଥିରେ କଞ୍ଚା ପିଆଜ 2ଟା ଦେବେ, 2ଟା କଞ୍ଚା ଲଙ୍କା କାଟିକିରି ପକାଇବେ, ତାପରେ 2ଟା ଟମାଟୋ କାଟିକିରି ଦେବେ, ତାପରେ ଡାଲଚିନି ଟିକେ ଦେବେ, ତାପରେ ଲବଙ୍ଗ 4ଟା ସେଥିରେ ଦେବେ, ଅଳେଇଚ 2ଟା ଦେବେ, ସେଥିରେ ଟିକେ ଲୁଣ ଆଉ ହଳଦୀ ଦେଇକି ତାକୁ ପ୍ରେସର୍ ଲିଡ଼୍ ଦେଇଦେବେ। ମିନିମମ୍ 6-7ଟା ଖଣ୍ଡେ ହୁଇସିଲ୍ ଦେବେ। ତାପରେ ସେ ହୁଇସିଲ୍ ସିଝିଗଲା ପରେ ତାକୁ କାଢ଼ିବେ, ଦେଖିବେ ଯେମିତି ହାତରେ ଚାପି ଦେଲା ବେଳକୁ ଯେମିତି ଭାଙ୍ଗି ଯାଉଥିବ। ଭଲ ଭାବରେ ସିଝିଲେ ତରକାରୀର ଟେଷ୍ଟଟା ବହୁତ ଭଲ ଆସିବ। ତାପରେ ସେଥିରେ ଆପଣ ଯେଉଁ କାଟିକିରି ପକାଇଥିବେ ଯେଉଁ ଟମାଟୋ, ସେ ଟମାଟୋର ସେ ସବୁ ତା'ର ଚୋପା ଗୁଡ଼ାକ ସବୁ କାଢ଼ିଦେବେ, କାରଣ ଟମାଟୋ ଚୋପା ପେଟକୁ ଗଲେ ବହୁତ ପ୍ରକାର ଡିଜିଜ୍ କରେଇଥାଏ, ସହଜେ ହଜମ କରେଇନଥାଏ। ଦେଖନ୍ତୁ ମୁଁ କେମିତି ଟମାଟୋର ଚୋପା ଗୁଡ଼ାକ ସବୁ କାଢ଼ି ଦେଉଛି। ସବୁ ଟମାଟୋର ଚୋପା ବହୁତ ଭଲ ଭାବରେ ଦେଖନ୍ତୁ ମୁଁ କେମିତି କାଢ଼ୁଛି। ଟିକେ ବି ଟମାଟୋ ଚୋପା ତରକାରୀ ରଖିବେନି। ତାପରେ ଆମର ଯେଉଁ ଗୋଟା ମସଲା ସବୁ ଦେଇଥିବେ, ସେ ଗୋଟା ମସଲା ଦେଖନ୍ତୁ ମୁଁ ଡାଲଚିନି କାଢ଼ିଦେଲି। ତାପରେ ଏଠି ଲବଙ୍ଗ ଟିକେ, ଲବଙ୍ଗ କିଛି ପକାଇଥିଲି, ଏଠି ଲବଙ୍ଗ ବି ମୁଁ ଏଠି କାଢ଼ୁଛି। ଏଠି ସବୁ ଗୋଟା ମସଲା ସବୁ କାଢ଼ିଦେବେ, କାରଣ ଗୋଟା ମସଲା ଯଦି ପାଟିକି ଯିବ ସେଇଟା ଟେଷ୍ଟ ଭଲ ଲାଗିବନି, ଖାଇବାକୁ ବି ଭଲ ଲାଗିବନି। ଭଲ ଭାବରେ ଗୋଟା ମସଲା ଗୁଡ଼ାକ ସବୁ ବାଛିକିରି ଦେଖନ୍ତୁ ମୁଁ କେମିତି ବାଛିକିରି ଏଠି କାଢ଼ିକିରି ପକାଉଛି। ସବୁ ଯାକ ମସଲା ଗୋଟା ମସଲା କାଢ଼ିଦେବେ। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବେ, ଟିକେ ଚାମଚରେ ଟିକେ ଦାବି ଦାବି ଦେବେ, ଯେମିତି ମାନେ ମିଶିଯିବ, ଟିକେ ଭାଙ୍ଗି ଭାଙ୍ଗି ଯିବ ଆମର ଛୋଲେଟା, ଯେମିତି ଟିକେ ଭଲ ଭାବରେ ତ ସିଝି ଯାଇଥିବ, ଟିକେ ଆଉ ଟିକେ ମିଶିଗଲେ ଆଉ ଟିକେ ଭଲ ଲାଗିବ, ତରକାରୀଟା ବହୁତ ଭଲ ଲାଗିବ। ଦେଖନ୍ତୁ ମୁଁ କେମିତି ଚାମଚରେ ଟିକେ ଦାବି ଦାବି ଦେଉଛି, ଏଇଠି ଟିକେ ଦାବି ଦାବି ଦେଲି, ଆଳୁକୁ ମଧ୍ୟ ଟିକେ ତା ଭିତରେ ଦାବି ଦେଲି। ତାପରେ କ'ଣ କରିବେ, ଦହିରେ 4-5ଟା କାଜୁ ପକାଇକି ତାକୁ ଭଲକରି ସେଥିରେ ପେଷ୍ଟ କରିଦେବେ। ସେଥିରେ କିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଚାଟ୍ ମସଲା ପକାଇବେ, ଚିନି ବି ମଧ୍ୟ ସେଥିରେ ଟିକେ ପକାଇବେ, ଭେଜ୍ ପାଉଡ଼ର ଟିକେ ପକାଇବେ, ଶୁଖିଲା ଲଙ୍କା ଟିକେ ପକାଇବେ। ଭେଜ୍ ପାଉଡ଼ରଟା ପକାଇଲେ ତା'ର ବାସ୍ନାଟା ବହୁତ ଭଲ ଆସିଥାଏ। ତାପରେ ଆମର ଲଙ୍କା ପାଉଡ଼ର ଟିକେ ଦେବେ, ତାକୁ ଭଲ ଭାବରେ ତାକୁ ଗୋଳେଇବେ, ଯେମିତି ଦହି ଆଉ ମସଲା ସବୁ ମିଶିଯିବ। ବହୁତ ଦେଖନ୍ତୁ ମୁଁ କେମିତି ଫେଣ୍ଟୁଛି, ସେମିତି ଦେଖନ୍ତୁ କେତେ ବଢ଼ିଆ ଦେଖନ୍ତୁ ଦହି ସାଙ୍ଗରେ ମସଲା ପୁରା ମିଶିଯାଉଛି। ଦେଖନ୍ତୁ ଟିକେ ବି ଗୋଟେ ବି ଗୋଟେ ଗୋଟା ଗୋଟାଳିଆ କିଛି ରଖିବେନି। ବଢ଼ିଲା ଦେଖନ୍ତୁ କେତେ ବଢ଼ିଆ ଭାବରେ ମିଶିଗଲା ଦହି। ନହେଲେ ଯଦି ଦହିକୁ ଆମେ ଗରମ କରିବା ସେ ଦହିଟି ଫାଟିଯିବ। ତେଣୁ ବହୁତ ଭଲ ଭାବରେ ମସଲା ଟିକେ ଗୋଳେଇ ଦେଲେ ଫାଟିବାର ଚାନ୍ସେସଟା ତା'ର ବହୁତ କମ୍ ରହିବ। ତାପରେ କ'ଣ କରିବେ, କଡ଼େଇରେ ଟିକେ ଅଳ୍ପ ଦେଖନ୍ତୁ ମୁଁ କେତେ ଟିକେ ନା ଅଳ୍ପ ଟିକେ ତେଲ ନେଇଛି, ଦେଖନ୍ତୁ କେତେ କମ୍ ତେଲ ନେଇଛି। ସେଇ ତେଲରେ ଆମର ଦହିରେ ଫେଣ୍ଟିକି ରଖିଥିବା ମସଲା ସବୁ କଡ଼େଇରେ ଢାଳିବେ, ଢାଳିକିରି ତାକୁ ଟିକେ ଭଲକିରି ଗୋଳେଇବେ। ନ ଗୋଳେଇଲେ ଦହିଟା ଫାଟିଯିବ। ଦେଖନ୍ତୁ ମୁଁ କେମିତି ଦହିକି ବାରମ୍ବାର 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 ଗୋଳଉଛି, ଏ ଦେଖନ୍ତୁ। ଦେଖନ୍ତୁ ସାଇଡ଼ରୁ କେମିତି ସବୁ ମାନେ ମସଲା ଆଉ ଦହି ସବୁ ମିଶିକିରି ତା'ର ଗୋଟେ ଅଲଗା ଟାଇପ୍ର ଟେକ୍ସଚର୍ ଆସିଯାଇଗଲାଣି। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ଦହି ଟୋଟାଲି ଫାଟିନି, ପୁରା ବଢ଼ିଆ ଭାବରେ ଦହି ଆଉ ମସଲା ସବୁ ମିଶିକିରି ବଢ଼ିଆ ଭାବରେ ତା'ର ଗୋଟେ ମସଲା ତିଆରି ହେଇଗଲାଣି। ଦେଖନ୍ତୁ କେମିତି ଘାଣ୍ଟୁଛି, ସେମିତି ଆପଣମାନେ ତାକୁ ଘାଣ୍ଟିବେ। ଘାଣ୍ଟିଲେ ଦହି ଟୋଟାଲି କିଛି ଫାଟିବନି, କିଛି ନାହିଁ। ଆଉ ଦହି ମସଲା ବହୁତ ଭଲ ଭାବରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଇଠି। କିଛି ବି ଦହି ଫାଟିନି ମୋର। ଆପଣମାନେ ସେମିତି ହିଁ ଦହିଟାକୁ କରିବେ। ତାପରେ ସିଝେଇକିରି ଆମେ ଯେଉଁ ସିଝେଇକି ରଖିଥିଲୁ ଛୋଲେ ଆଉ ଆଳୁ, ସେଥିରେ ପକେଇକିରି ତାକୁ ଟିକେ ଭଲ ଭାବରେ ଗୋଳେଇବେ। ଭଲ ଭାବରେ ଗୋଳେଇବେ, ଫୁଟେଇବେ। ଫୁଟେଇଲେ ତା'ର ସେ ଯେଉଁ ଆମର ଇଏ ଛୋଲେର ଯେଉଁ ବେସ୍ ଇଏଟା, ଛୋଲେର ଛୋଲେ ଆଉ ଗ୍ରେଭି ମିଶିଯିବ ଆଉ ଛୋଲେଟା ତା'ର ଫ୍ଲେଭର୍, ଛୋଲେର ଫ୍ଲେଭର୍ଟା ଗ୍ରେଭି ସାଙ୍ଗରେ ମିଶିଗଲେ ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାକୁ ଟିକେ ଫୁଟେଇବେ। ଦେଖନ୍ତୁ, ମୁଁ କେମିତି ଫୁଟଉଛି। ଜମା ତାକୁ ଶୁଖା କରିବେନି, ଟିକେ ଗ୍ରେଭି ରଖିବେ। ମାନେ ଛୋଲେର ଫ୍ଲେଭର୍ଟା ଗ୍ରେଭିରେ ମିଶିଲେ ବଢ଼ିଆ ଲାଗେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଫୁଟଉଛି। ଟିକେ ଫୁଟେଇବେ, ଯାହାହେଲେ ମିନିମମ୍ 5 ମିନିଟ୍ ଖଣ୍ଡେ ତାକୁ ଫୁଟେଇବେ। ତାକୁ ଫୁଟେଇ ଦେଖନ୍ତୁ, ଭଲ କରି ପୁରା ବଢ଼ିଆ ଭାବରେ ଫୁଟୁଛି। ଫୁଟିଗଲା ପରେ ସେଥିରେ ଟିକେ ଧନିଆ ପତ୍ର ଦେବେ। ଧନିଆ ପତ୍ର ଦେଇକି ତାକୁ ଆରାମସେ ଓହ୍ଲେଇ ଦେବେ। ସେଥିରେ ଆପଣମାନେ ଦେଖନ୍ତୁ, ଏଇଟା ଘରେ ଚେଷ୍ଟା କରନ୍ତୁ। ଏଇଟା ଗରମ ଗରମ ଭାତ, ରୁଟି, ପରଟା ସବୁଥିରେ ଆପଣମାନେ ଖାଇପାରିବେ। ବହୁତ କମ୍ ମସଲା, ଜମା ତେଲ ପଡ଼ିନି, ଅଳ୍ପ ତେଲ ପଡ଼ିଛି ଏବଂ କଞ୍ଚା ମସଲାରେ ତରକାରୀଟି ହେଇଛି। ଆପଣମାନେ ଘରେ କରନ୍ତୁ, ଖାଆନ୍ତୁ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।